ନମସ୍କାର, ଜୟ ଜଗନ୍ନାଥ। ଟିକି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ଏଇ ଛୋଟ ଚିଙ୍ଗୁଡ଼ିରେ ଜହ୍ନି ଆଳୁ ଦେଇ ତରକାରୀ। ଏ ଚିଙ୍ଗୁଡ଼ିକି ସଫା ସଫି କରିକି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏପଟେ ତରକାରୀ ବନେଇବା ପାଇଁ ମୁଁ ନେଇଛି ଜହ୍ନି, ଏମିତି କାଟିକି ନେଇଛି, ଛୋଟ ଛୋଟ କରିକି ଆଳୁ କାଟିକି ନେଇଛି, ପିଆଜ, କଞ୍ଚା ଲଙ୍କା ଦୁଇଟା ନେଇଛି, ଟମାଟୋ, ବଟା ମସଲା ପାଇଁ ନେଇଛି ରସୁଣ, ଶୁଖିଲା ଲଙ୍କା, ସୋରିଷ, ଜିରା, ଅଦା। ଆକୁ ଚିକଣ କରି ବାଟି ରଖିବେ। ଏବେ ତେଲ ତ ଗରମ ହୋଇଗଲାଣି, ମୁଁ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଛି ମାଛ ସେଥିରେ ପକାଇ ଭାଜିବି। ଦେଖନ୍ତୁ ମାଛ ପୁରା ଲାଲ ଲାଲ ହେଇକି ଭାଜି ହେଇଗଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତେଲରେ ମୁଁ ଆଳୁକୁ ଟିକେ ହାଲକା ଭାଜି ଦେଉଛି। ଆଳୁ ବି ଭଲ ଭାବରେ ଭାଜି ହେଇଗଲାଣି, ମୁଁ ତାକୁ ବାହାର କରିଦେଉଛି। ଏବେ ସେଥିରେ ଦେଇଦେଉଛି କିଛି ସୋରିଷ ତେଲ। ତେଲ ଗରମ ହୋଇଗଲାଣି, ମୁଁ ଜିରା ଟିକେ ପକାଇ ଦେଉଛି। ପିଆଜ, ପିଆଜ ଆମର ଭାଜି ହେଇଗଲାଣି, ଠିକ ଅଛି। ଏବେ ଦେଇଦେଉଛି କଟା ଟମାଟୋ। ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ହଳଦୀ
ଢାଙ୍କୁଣୀ ବନ୍ଦ କରିଦେଲି, ଟମାଟୋଟା ଟିକେ ମିଳିଯିବା। ଟମାଟୋ ବି ମିଶିଗଲାଣି, ଭଜା ଆଳୁ କେତେ ଦେଇଦେବି। ଗୋଟା ମସଲା ତାପରେ ଦେଇଦେଉଛି ଦୁଇଟା କଞ୍ଚା ଲଙ୍କା। ଏବେ ସେଥିରେ ଦେଇଦେଉଛି ପାଣି ଜହ୍ନି ଆଳୁ ସିଝିବା ପାଇଁ। ଏବେ ଚେକ୍ କରିଦେବା ଆଳୁ ସିଝିଲାଣି କି ନାହିଁ। ଆଳୁ ତ ଭଲ ଭାବରେ ସିଝିଗଲାଣି, ଆମେ ଭଜା ମାଛ ସ୍କୁଲ ପକେଇବା। ଏବେ ମୁଁ ସେଥିରେ ଦେଇଦେଉଛି ଟିକେ ଚିକେନ୍ ମସଲା। ଚିକେନ୍ ମସଲା ଦେଲେ ଟିକେ ଫ୍ଲେଭର ଭଲ ଆସିବ। ଏବେ ମୋର ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଜହ୍ନି ତରକାରୀ।